ବସିଛ? ହଁ ବସିଛି। କାଇଁ କିଛି କାମ ନାହିଁ କି? ନା ବା କିଛି କାମ ନାହିଁ ଆଉ ବସିଛି ଆଉ ଭଲ ଲାଗୁନି ଆଉ। ବସି ବସି ବୋର ଲାଗିବଣି ନା? ହଁ ବୋର ଲାଗିଲାଣି ଭଲ ଲାଗୁନି ଆଉ କଣ କରିବା। ମୁଁ ତମକୁ କିଛି ପ୍ରଶ୍ନ ପଚାରିବି ତାର ଉତ୍ତର ଦବ ନା? ହଁ ମତେ ପଚାରିବୁ ମୁଁ ପ୍ରଶ୍ନ ଉତ୍ତର ଦେବି ଠିକ ଉତ୍ତର। ଠିକ ଉତ୍ତର ଦବ ହଁ ନହେଲେ ମାଡ। ହଁ ପଚାର ବା କି ଭଳିଆ ପ୍ରଶ୍ନ ପଚାରିବି ମୁଁ ତାର ଉତ୍ତର ଦେଇପାରିବି। ଠିକ ଅଛି। ଏଇଟା କଣ କହିଲ? ଏଇଟା ଏଇଟା ବା ବୋତଲ ଟା। ବୋତଲ? ହଁ ବୋତଲ, ଏଇଟା ବୋତଲ। ସେଇଟା ହେଲା ତେଲ ତେଲ ବୁଝିଲ? ତେଲ। ହଁ ବୁଝିଲି ତେଲ। ଏଇଟା କଣ? ଏଇଟା ବା ପାଣି। ଏଇଟା ତାଟିଆ ତାଟିଆ। ପାଣି ବା ଏଇଟା। ଏଇଟା ତାଟିଆ। କଣ ପଚାରୁଛୁ ମୁଁ କିଛି ବୁଝିପାରୁନି। ଏଇଟା ଏଇଟା କଣ? ଏଇଟା କଣ? ଏଇଟା ଟିକିଲି। ଏଇଟା ଟିକିଲି? ଏଇଟା ଟିକିଲି? ଟିକିଲି? ଏଇଟା ପିନ୍ଧନ୍ତି ପିନ୍ଧନ୍ତି। କିଛି ବୁଝିପାରୁନି ସବୁ ଭୁଲଭାଲ କରୁଛି। କଣ ଭୁଲ କରୁଛି ମୁଁ ଠିକ କରୁଛି। ଗୋଟିଏ A few ପ୍ରଶ୍ନ moments ଏଇଟା ଯଦି later. ଠିକ ନ କହି ପାଇଲ ବହୁତ ଶିଖିବି। ଏଇଥର ପଚାର ମୁଁ କହିଦେବି ଠିକ କଥା। ଏଇଟା କଣ? ଏଇଟା ପିନ୍ଧନ୍ତି। ଏଇଟା ଏମିତି ହାତରେ ପିନ୍ଧନ୍ତି। ଏଇଟା ପିନ୍ଧନ୍ତି? ଆଉ କଣ ଏଇଟା? ଚୁଡ଼ି ଚୁଡ଼ି କିଏ କହିବ? ସିଧା ପିନ୍ଧନ୍ତି ପଳେଇବ। ଚୁଡ଼ି କିଏ କହିବ? ଚୁଡ଼ି କିଏ କହିବ? ଏଇଟା ଚୁରି କରିଥାନ୍ତି ମାଡ ଖାଇଦେ ପିନ୍ଧୁଛି କୋଉଟା ମାଡ ଖାଉଛେ। ହେଟା ସୁଧୁ ଏତେ ଗଧ ମୂର୍ଖ ସୁଧୁ। ଚାରିଟାର ଆନ୍ସର ଦେଇପାରିନା ମାନେ 4 ଦିନ ଖାଇବା ବନ୍ଦ। ଯୋଉ ଦିନ ଆନ୍ସର ଠିକ ଦବ ସେଦିନ ଏତେ ମୂର୍ଖ ଗଧ କେତେ ମାରିବି ଏଗୁଡା। ପ୍ରଶ୍ନ ଠିକ ଥିଲା ନା ମୋ ଉତ୍ତର ଠିକ ଥିଲା ମୁଁ ତ କିଛି ଜାଣିପାରୁନି। ମତେ କଣ କହିଲା 4 ଦିନ ଖାଇବାକୁ ଦବନି। ହାଇ ସାଙ୍ଗମାନେ ଆପଣ ମାନେ କମେଣ୍ଟରେ ମତେ ଟିକେ ଜଣାନ୍ତୁ ତା ପ୍ରଶ୍ନ ଠିକ ଥିଲା ନା ମୋ ଉତ୍ତର ନ ଠିକ ଥିଲା।